ମୁଁ ତ ଗରିବ ଲୋକ ଆଜ୍ଞା, କୋଉଠୁ ପଇସା ପାଇବି? ମୁଁ 20,000 ଟଙ୍କା ଦେଇପାରିବିନି ବୋଲି କହିବାରୁ ରବୀନ୍ଦ୍ର ସାର୍ ମୋ ଶାଢୀ ଟଣା ଅଟଣା କରିବାରୁ ମୁଁ ଲଜ୍ଜାରେ ବାହାରକୁ ପଳେଇଲି। ବାହାରକୁ ପଳେଇବାରୁ ସେ ବଜାରୀ ବେଶିଆ ଶତରାଣୀ ଅଭଦ୍ର ଭାଷା କରି ମୋତେ ଗାଳି ଗଲଜ କରିବାରୁ ମୁଁ କହିଲି କି ମୁଁ ଆଜ୍ଞା ପଇସା ତ ମୋ ପାଖରେ ନାହିଁ, ପଇସା କ'ଣ କରିପାରିବି ମୁଁ? ଆଉ ମୋ ସ୍ୱାମୀକୁ ନେଲେ ନିଅନ୍ତୁ ପଛେ, ମୋ ଘରୁ ଜିନିଷ ନ ବାହାରିବାରୁ ତମେ ଏତିକି ତର୍ଜମ କରିକି ନେଉଛନ୍ତି। ଆଉ ଯଦି ତମେ ଯଦି କହିବ ତୋ ଛୁଆମାନଙ୍କୁ ଆଖି ଫୁଟେଇଦେବି, ଆହୁରି ତୋ ଘର ନିଆଁ ଲଗେଇଦେବି ବୋଲିକି ମୋତେ ରବୀନ୍ଦ୍ର ସାର୍ ଧମକ ଦେଇକି ଗଲା ଯାଇଛନ୍ତି ଆଜ୍ଞା।